હેલો ગાઈઝ, નમસ્કાર, જય જગન્નાથ. તો આજે ગોટે નવા ફ્રેશ ભિડીયોકુ આપણમાનંકુ બહુત બહુત સ્વાગત. તો ગાઈઝ, આજે હોઉચે આમ એનિવર્સરી. તો આજે સેથીપાઇં આમે સકાળ સકાળ ઉઠી આમર દિન સ્ટાર્ટ હેઇથિલા મંદિર દર્શનરો. તો આમે જઈથિલુ લિંગરાજ મંદિર. આપણમાને એ લોકેશનટા દેખીકી જાણીપારથિબે, એ હોઉચે આમર વાસુદેવ મંદિર સેઇપટ રસ્તા. એટી દેખંતુ, એટા હોઉચે વાસુદેવ મંદિર રોડ. તો એટી આમે મંદિર ક્રસ કરીકે આગકુ ગલુ. આ એપટ સાઇડ્રે આપણને જાણીપાર્થે એટા હોઉં બિંદુસાગર. તો એટી આમે પહોંચલુ લિંગરાજ મંદિર પાખે. દેખંતુ મંદિર એટી દેખાયાઉચી. તો ફાસ્ટ આમે જઈકી મંદિર દર્શન કરીલુ, કાંઈકિના ઠાકુરંક આશીર્વાદ નિહાતી દરકાર, નિહાતી જરૂરી આમપાઈ. તા આપણમાનંક આશીર્વાદ સબુબળે એમતી આશીર્વાદ કરુથાંતુ, એમતી ભલ પાયા દઉથાંતુ. આમે એમતી સાંગ હોઈકી રહીથાઉ. તો ଏଠି ଦେଖନ୍ତୁ ଆପଣମାନଙ୍କୁ ମୁଁ ରଥର ଗୋଟେ ଭିଡ଼ିଓ ସେୟାର କରିଥିଲି. ଏଠି ଦେଖନ୍ତୁ ରଥ ଅଧା କିଛି ଖୋଲା ହେଇଗଲାଣି. ତ ଏଇଠି ଆମେ ପହଞ୍ଚିଗଲୁ ମନ୍ଦିର ସାମ୍ନାରେ. ଯେହେତୁ ମନ୍ଦିର ଭିତରେ ଫୋନ୍ ନଟ୍ ଆଲାଉଡ୍, ସେଥିପାଇଁ ଆମେ ଏଇଠି ଗାଡ଼ି ପାର୍କ କରିକି ମନ୍ଦିର ଭିତରକୁ ଯାଇଥିଲୁ. ମନ୍ଦିର ଭିତରେ ଦର୍ଶନ କରି ଭୋଗ କରିକି ଫେରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେବି. ଆମେ ବାସିଥିଲୁ ଲିଙ୍ଗରାଜ ମନ୍ଦିର, ଦର୍ଶନ କଲୁ. ଆମେ ବି ଯାଉଛୁ ଘରକୁ. સો ગાઈઝ, એ ભિડીયોટા થિલા 26 તારીખર. 26 તારીખરે મોર એનિવર્સરી. આમ બાહાઘરકુ 5 વર્ષ પૂરીલા. આઉ એ ડ્રેસટા આપણમાને દેખીકે જાણીપારથિબે. એ ડ્રેસટા મુ ઓનલાઇન ઓર્ડર કરીથિલી. જદી આપણકુ એ ડ્રેસર લિંક દરકાર તાલે મુ નિશ્ચય શેર કરીદેવી. તો એઠી દેખંતુ, એઠી પાખાપાખી ટાઇમ થિલા સેતબેળે 8:30 કે 9 પાખાપાખી હવો. કેતે જોર ખરા હોચે આપણમાને દેખીપારથિબે. આરુ ગોટે ભલ ખબર થિલા જે સેદિન પાખ દર્શન હોઉથિલા. આ 9:30 ભીતરે આપણ ગલે સખાળુ આપણકુ પાખ દર્શન પૂરા પૂરા શક્તિકુ છુઈકે આપણ પૂજા કરીકે આસીપારે. તો જોટાકી આમે મને કરીલુ, બહુ ખુશી થિલા સેદિન દિનટા. કાંઈકિ ના પૂરા પાખરુ ઠાકુરંકુ દર્શન કરીકે આસીલી. હેલો એવરીવન, તો આજે હોઉચી મોર એનિવર્સરી. તો મતે ગિફ્ટરે કણ મળશે દેખંતુ. આજે મતે દેખંતુ એટા મળશે. ଏଇଟା ହେଉଛି ଗୋଟେ ଡ୍ରେସିଂ ଟେବୁଲ ଯେଉଁଟାକି ମୋ ହଜବେଣ୍ଡ କାଲି ଆଣିକି ମୋତେ ଦେଇଛନ୍ତି, କାଲି ରାତି 12ଟାରେ ଗିଫ୍ଟ କରିଛନ୍ତି. ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି. ସୋ ଗାଇଜ୍, ବହୁତ ଦିନ ହେବ ମୋର ଇଚ୍ଛା ଥିଲା ଗୋଟେ ଡ୍ରେସିଂ ଟେବୁଲ ପାଇଁ, ଯେଉଁଟାକି ଆଣିବି ବୋଲି ମୁଁ ଭାବୁ ବି ଥିଲି. ତ ମୋ ହଜବେଣ୍ଡ କ'ଣ କରିଛନ୍ତି ନା, ଆନିଭର୍ସରି ଯେଉଁଦିନ ହେଲା ସେଦିନ ରାତି 12ଟା ରାତିରେ ସେ ମୋତେ ମିଛରେ କହିକି ଫୋନ୍ରେ କଲ୍ କରିକି ଡାକୁଛନ୍ତି ବାହାରକୁ. ମା ବାହାରକୁ ଗଲାବେଳକୁ ସେ ଗେଟ୍ ପାଖରେ ରଖିଛନ୍ତି ଏଇଟାକୁ. ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ଯେ ସତରେ ସେ ନେଇକି ଆସିଛନ୍ତି, ମାନେ କିଣିକି ଆଣିକି ପୁରା ରଖିଦେଇଛନ୍ତି ମୋ ରୁମ୍ ବାହାରେ, ଯେଉଁଟାକି ମୁଁ କିଛି ବି ଜାଣିନି. ତ ମୋତେ ଏତେ ଖୁସି ଲାଗୁଥିଲା ଆଉ ମାନେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ମୁଁ ସେ ଘରେ ରହିକି ବି କିଛି ଜାଣିପାରିଲିନି. ଆଉ ଦେଖିପାରୁଥିବେ ଆପଣମାନେ ଭିତରେ କେତେ ସାରା ସ୍ପେସ୍ ଦେଇଛି, ଉପରେ ଲାଇଟ୍ ବି ଦେଇଛି, କିନ୍ତୁ ମୁଁ ଲାଇଟ୍ କନେକ୍ସନ୍ କରିନି. ଆଉ ମୋତେ ବହୁତ ପସନ୍ଦ ହେଲା ଜିନିଷଟା, ବଢ଼ିଆ ଲାଗୁଥିଲା. ଆଉ ସାଇଡ଼୍ରେ ବି ବହୁତ ସାରା ଥାକ ଦେଇଛି, ତଳେ ବି ବହୁତ ସାରା ଥାକ ଦେଇଛି, ଏଇଠି 3ଟା ଥାକ ଦେଇଛି, ଯେଉଁଟାକି ମୋର କସ୍ମେଟିକ୍ସ ଯେତିକି ଅଛି ଅଳ୍ପ ବହୁତ ସବୁ ହିଁ ଜାଗା ହେଇଗଲା. ତ ମୁଁ ଅଲରେଡ଼ି ତାକୁ ସବୁ ସେଟ୍ କରିଦେଇଛି. ତ କରିସାରିଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ ଛାଡ଼ିବି. ତ ଆପଣମାନେ ଦେଖିବେ ମୁଁ କେମିତି କ'ଣ ସବୁ ସଜେଇଛି. ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଗିଫ୍ଟଟା ନିଶ୍ଚୟ କମେଣ୍ଟସରେ ଜଣାଇବେ. ମୋତେ ତ ବହୁତ ଭଲ ଲାଗିଲା. ଆଉ ଏଥରକ ତ ଯେହେତୁ 5 ବର୍ଷ ପୂରିଲା ମୋ ବାହାଘରକୁ, ତ ମାନେ ଏଇ ଟାଇପ୍ର ଗାଈ ଆଗରୁ ବହୁତ ଥର କହିଛି, ଆଉ ଥରେ ବି କହୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ. ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଆଉ ବହୁତ ସାରା ସେୟାର କରିବେ, କମେଣ୍ଟସ୍ ଦେବେ କେମିତି ଲାଗିଲା ମୋ ଭିଡ଼ିଓ ସବୁ. ଆପଣମାନଙ୍କୁ କେମିତି ଲାଗୁଛି, ବହୁଳ ମାତ୍ରାରେ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇ ଦେଇଛନ୍ତି. ଏମିତି ଭଲ ପାଇ ଦେଉଥାନ୍ତୁ, ଏମିତି ସବୁବେଳେ ମୋ ସହିତ ରହିଥାନ୍ତୁ. ତ ଏଇଠି କିଛି ବି ସଜା ହେଇନଥିଲା, ମୁଁ ବାସ୍ ଏତିକି ରଖିଛି. ଆଉ ଏଗୁଡ଼ା ସବୁ ହିଁ ଫାଙ୍କା ଅଛି. ତ ମୁଁ ଏଇଠି ରଖିସାରିଲା ପରେ ଆପଣମାନଙ୍କୁ କେମିତି କ'ଣ ଅର୍ଗାନାଇଜ୍ କଲି ଦେଖେଇବି. ହାଇ ଗାଇଜ୍, ଦେଖନ୍ତୁ ଡୁଗୁକୁ ବହୁତ ଜୋର ନିଦ, ଦାନ୍ତ ଦେଖେଇକି ଶୁଆ ହେଉଛି, ପାଟି ବନ୍ଦ ହେଇଗଲା, ହାତ ଗୋଡ଼ ବହୁତ ଜୋର ହଲୁଛି ତାର. ହେଇଟି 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 ଦେଖନ୍ତୁ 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 କେମିତି ଘୋଡ଼ି ହେଇକି ଗୋଟେ ପିଲା ଶୋଇଛି ବୁଢ଼ା ମଣିଷ ଭଳିଆ.
उड़ो ऐसा ये चल हाय गाइस हाय गाइस देखो तो गाइस डुगु को गरम रे घोड़ी एक सोई छी गध आ उठिया उड़ो गरम हो छी उठि जा झाड़ भई गलानी धरू हाँ सही पड़ घोड़ी की सोच कहीं गेते गरम रे हम हाथ को तो ठंडा हो गया ठंडा हो गया हरे ये तो वो हाथ पवन बती हो दुष्ट पुआ किए से रे ଗାଈ ସେଠି ମୋର ସଜା ସାରିଯାଇଛି ଟୁଗୁର ତ ଆମର ଏମିତି ମସ୍ତି ଚାଲିବ ତ ଏଇଠି କିଛିଟା ଜିନିଷ ମୁଁ ସଜାଡ଼ି ଦେଇଛି ଆଉ ଏଇ ସାଇଡ଼୍ରେ ଗୋଟେ ସାଇକେଲ ରଖାହେଇଛି ଦେଖିପାରୁଥିବେ ଆପଣ ଏଇଟାକୁ ଡୁଗୁକୁ ତା ମାମୁଁ ଗିଫ୍ଟ କରିଛନ୍ତି ତା ବର୍ଥଡ଼େ ପାଇଁ ଯେଉଁଟାକି ତା ବାର୍ଥଡ଼େ ପର୍ଯ୍ୟନ୍ତ ଆସିନି କିନ୍ତୁ ତାକୁ ସବୁ ଗିଫ୍ଟ ମିଳିସାରିଲାଣି ଆଗୁଆ ତ ଯାହା ବି ହଉ ଏଇଠି ମୁଁ ସନ୍ଧ୍ୟାରେ ବନେଇଥିଲି ଚକୁଳି ପିଠା ଆଉ ମଟର ତରକାରୀ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ ପିଆଜ ଦେଇକି ଚକୁଳି ପିଠା ତ ଯେହେତୁ ତାଙ୍କୁ ବହୁତ ପସନ୍ଦ ଆନିଭର୍ସରୀ ତ ନିଶ୍ଚୟ ବନ୍ତା ହେ ତ ସେଥିପାଇଁ ଏଠି ମଟର ତରକାରୀ ହେଇଯାଇଛି ଏଠି ଚକୁଳି ମୁଁ ବନାଉଛି ଆଉ ଚକୁଳି ରେସିପି ହେଲା ମାନେ ସେଥିରେ ସବୁବେଳେ ମୁଇଁ କରେ କାହିଁକିନା ମୁଁ ଟିକିଏ ଭଲସେ ପତଳା କରି କରେ ଆଉ ସମସ୍ତଙ୍କୁ ପତଳା ଚକୁଳି ବହୁତ ଭଲ ଲାଗେ ସେଥିପାଇଁକା ଚକୁଳି ଡ୍ୟୁଟିରେ ଆଜି ମୁଁ ଥିଲି ଏଠି ଦେଖନ୍ତୁ ସବୁ ମୋ ସରଞ୍ଜାମ ରେଡ଼ି ଅଛି ଏଇଠି ମୋ ହଜବେଣ୍ଡ ବସିକି ଖାଉଛନ୍ତି ଆଉ ସେପଟେ ମୁଁ ଚକୁଳି କରିବା ଭିତରେ ହିଁ ସେପଟେ ସମସ୍ତେ ପ୍ରାୟ ଖାଇସାରିଲେଣି ମୁଁ ଆଉ କାହା ଭିଡ଼ିଓ ବନେଇ ପାରିଲିନି କିନ୍ତୁ ଏଇଠି ଆଉ ଜଣେ ଖାଉଛି ବସି ବହୁତ ବଡ଼ ମଣିଷଟେ ଖାଉଛନ୍ତି ତେବେ ଚାଲନ୍ତୁ ଦେଖିବା ସେ କ'ଣ ଖାଉଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଧନ ଆଜି ଗୋଟେ ଚକୁଳି ଖାଉଛି ଆଉ ପୁଣି ସେ ବି ହାତରେ ମାନେ କେବେ ବି ସେ ହାତରେ ଖାଇପାରେନି ଏଠି ବସିକି ଏକୁଟିଆ ହାତରେ ଖାଉଛି ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି ହାଏ ଟୁକୁ ତମ ପିଠା କାଇଁ ଭଲ ହେଇଛି ପିଠା ପୁରା ସୁନ୍ଦର ବ୍ୟୁଟିଫୁଲ ଟେଷ୍ଟି ପିଠାଟା ବ୍ୟୁଟିଫୁଲ ହେଇଛି ଧନ ବସିକି ଖାଉଛି ମୋ ଡୁଗୁ ଆଜି ବସି ଖାଉଛି ହାଏ କେମିତି ଲାଗୁଛି ସୋ ଗାଇଜ୍ ଆପଣମାନେ ତ ଜାଣିଥିବେ ଭୁବନେଶ୍ୱର ଏବେ କେତେ ଗରମ ହେଉଛି ଆଉ ବହୁତ ସାରା ଟେମ୍ପରେଚର୍ ରହୁଛି ତ ସେଥିପାଇଁ ଆମେ ଆଉ ସେଲିବ୍ରେସନ୍ କରିନଥିଲୁ କାହିଁକିନା ଏତେ ଗରମରେ ଆଉ ଇଚ୍ଛା ହେଇନଥିଲା ଏତେ ସବୁ କରିବା ପାଇଁ ତ ଯାହା ବି ହଉ ଭଲରେ ଭଲରେ ଦିନଟି କଟିଲା ଆପଣମାନେ ସବୁବେଳେ ଏମିତି ଆଶୀର୍ବାଦ କରନ୍ତୁ ଆଉ ଭିଡ଼ିଓ ତ କହିଲି ଆପଣମାନଙ୍କୁ ଭିଡ଼ିଓକୁ ଦେଖିବେ ଶେଷ ଯାଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେ ସବସ୍କ୍ରାଇବ୍ କରିବେ ଆଉ ରହୁଛି ନମସ୍କାର ପୁଣି ଆହୁରି ବହୁତ ସାରା ଭିଡ଼ିଓ ନେଇକି ଆସିବି ବାଏ ବାଏ।